ହଜିଯାଇଥିବା ବା ଚୋରି ହୋଇଥିବା ମୋବାଇଲ ବାଇକ୍ ଟିଭି ଲ୍ୟାପଟପ୍ ଆଦି ସାମଗ୍ରୀକୁ ହସ୍ତାନ୍ତର କଲା କଟକ କମିଶନରେଟ୍ ପୋଲିସ। ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ ଫେରସ୍ତ ମେଳାରେ ସାମଗ୍ରୀର ମୂଳ ମାଲିକକୁ ଫେରାଇ ଦିଆଯାଇଛି। ସହରର ବିଭିନ୍ନ ଥାନାର ମାମଲାର ରିପୋର୍ଟ ଅନୁସାରେ ମୋବାଇଲଠୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ସବୁକିଛି କଟକ ପୋଲିସ ପକ୍ଷରୁ ଫେରାଇ ଦିଆଯାଇଛି। ସହରର ବିଭିନ୍ନ ଥାନାରେ ହଜିଥିବା ଏବଂ ଚୋରି ହୋଇଥିବା ସାମଗ୍ରୀର ମାମଲା ରୁଜୁ କରାଯାଇଥିଲା। ମାମଲାର ତଦନ୍ତ କରି ବିଭିନ୍ନ ସ୍ଥାନରୁ ସାମଗ୍ରୀକୁ ଉଦ୍ଧାର କରିବା ସହ ଲୁଟେରାମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା କମିଶନରେଟ୍ ପୋଲିସ। ଆଉ ଏବେ ଫେରସ୍ତ ମେଳା ମାଧ୍ୟମରେ ସବୁ ସାମଗ୍ରୀ ମାଲିକମାନଙ୍କୁ ଫେରସ୍ତ କରାଯାଇଥିଲା। ଏଥିରେ 170ରୁ ଉର୍ଦ୍ଧ ସ୍ମାର୍ଟଫୋନ୍, 20ଟି ବାଇକ୍, ଟିଭି ଏବଂ ଲ୍ୟାପଟପ୍କୁ ମୂଳ ମାଲିକକୁ ହସ୍ତାନ୍ତର କରାଯାଇଥିବା ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଫେରସ୍ତ ମେଳାରେ ସମସ୍ତ ଆଡିସନାଲ ଡିସିପି, ବିଭିନ୍ନ ଜୋନ୍ ଏସ୍ପି, ସମସ୍ତ ଥାନାର ଅଧିକାରୀ ଉପସ୍ଥିତ ଥିଲେ। ପୋଲିସର ଏହିଭଳି କାର୍ଯ୍ୟକୁ ଲୋକେ ବେଶ ପ୍ରଶଂସା କରିଛନ୍ତି। ଆଜି ଆମର ରେଗୁଲାର ଇଣ୍ଟରଭାଲରେ କମିଶନରେଟ୍ ପୋଲିସ ତରଫରୁ ଯେଉଁ ଆମେ ପ୍ରପର୍ଟି ରିଟର୍ନ ମେଳା କରିଥାଉ, ଆଜି ଆମେ ତାହା କଟକ ୟୁପିଡ଼ି ପୋଲିସ ଆୟୋଜିତ କରୁଛି। ଆମେ ଆଜି ଗୁଡ଼ାଏ ପ୍ରପର୍ଟି ଯେଉଁଟା ଆମେ ସିଜ୍ କରିଛୁ ଆମର ଇନଭେଷ୍ଟିଗେସନରେ ଏବଂ ପୋଲିସ ଟିମ୍ର ସ୍ପେଶାଲ ଏଫର୍ଟରେ ଆଜି ତାଙ୍କର ରାଇଟଫୁଲ ଓନର୍ସମାନଙ୍କୁ ଆଜି ତାଙ୍କୁ ହସ୍ତାନ୍ତର କରାଯାଉଛି। ଆଜି ସମୁଦାୟ ଏରାଉଣ୍ଡ 170ରୁ ଉର୍ଦ୍ଧ ମୋବାଇଲ ଫୋନ୍, ଯେଉଁଟା ମାନେ ସ୍ମାର୍ଟ ମୋବାଇଲ ଫୋନ୍, ତତ୍ସଙ୍ଗେ ସଙ୍ଗେ ଏରାଉଣ୍ଡ 20ଟି ମୋଟର ବାଇକ୍, ଲ୍ୟାପଟପ୍, ଟିଭି ଇତ୍ୟାଦି ଯେଉଁଟା ଆଇଦର ମିସିଂ ହେଇଛି କିମ୍ବା ଷ୍ଟୋଲେନ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ କରିକିରି ଆମ ଟିମ୍ ସେଗୁଡ଼ାକ ରିକଭର କରିଛି, ତାକୁ ଆଜି ଆମେ ତାଙ୍କ ରାଇଟଫୁଲ ଓନର୍ସକୁ ହସ୍ତାନ୍ତର କରୁଛୁ। ଏହାଦ୍ୱାରା ଆମେ ଗୋଟେ ମେସେଜ ଯେଉଁ ମୁଖ୍ୟତଃ ଦେବାକୁ ଚାହୁଁ ଯେ ଆମେ ଆପଣମାନଙ୍କର ଧନ କ୍ଷୟକ୍ଷତି ପ୍ରତି ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ଆମେ ସତ ମାନେ ସବୁବେଳେ ଚେଷ୍ଟା କରୁଛୁ ଯେ ଆପଣମାନଙ୍କର ଯେମିତି ହଜିଯାଇଥିବା କିମ୍ବା ଆପଣମାନଙ୍କର ଚୋରି ହୋଇଥିବା ଧନ ସମ୍ପତ୍ତି କେମିତି ଆପଣମାନଙ୍କୁ ଫେରସ୍ତ କରାଯାଏ। କଟକରୁ ରାଜେନ୍ଦ୍ର ଚୋପ୍ରାଙ୍କ ରିପୋର୍ଟ, ଦୁମାଣି ଟିଭି।